ଭଦ୍ରକ ସହରରେ ବ୍ୟବସାୟ କରି ଜୀବନ ବିତାଉଥିବା ହଜାର ହଜାର ବ୍ୟବସାୟୀମାନଙ୍କୁ ସରକାର ଥଇଥାନ ନକରି ଜୋର ଜବରଦସ୍ତ ଉଚ୍ଛେଦ କରିବାର 5 ମାସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ ନ କରିବାରୁ ତାର ପ୍ରତିବାଦ କରି ଏକ ସାମ୍ବାଦିକ ସମ୍ମିଳନୀ ବଣିକ ସଂଘ ପରିସରରେ ଶ୍ରୀ ନରେନ୍ଦ୍ର ପ୍ରସାଦ ସାହୁ ଓ ଲାଲା ଜଗଦୀଶ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଶତାଧିକ ବ୍ୟବସାୟୀମାନେ ଯୋଗ ଦେବା ସହ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଥଇଥାନ ପୂର୍ବରୁ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯିବାରୁ ତାର ପ୍ରତିବାଦରେ ଆସନ୍ତା 19 ଡିସେମ୍ବର ଦିନ ଏକ ପ୍ରତିବାଦ ଶୋଭାଯାତ୍ରା ଗାନ୍ଧୀ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ସରକାର ଓ ପ୍ରଶାସନ ଯଦି ବ୍ୟବସାୟୀମାନଙ୍କୁ ତୁରନ୍ତ ଥଇଥାନ କରାଯିବାର ବ୍ୟବସ୍ଥା ନ କରନ୍ତି, ସେମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ବାଧ୍ୟ ହେବେ ଓ ଏଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି ଏହି ସମ୍ମିଳନୀରେ ଯୋଗ ଦେଇ ବଣିକ ସଂଘର ସଭାପତି ହାଜି ଅବଦୁଲ୍ଲା ବାରି, ଭଦ୍ରକ ଚେମ୍ବର ଅଫ୍ କମର୍ସର ସଭାପତି ଗୌରାଙ୍ଗ ପଣ୍ଡା, ପଙ୍କଜ ବଳ, ଆଇନଜୀବୀ ଦିବ୍ୟସିଂହ ନାୟକ, ଚିତ୍ତରଞ୍ଜନ ବରାଳ ବ୍ୟବସାୟୀମାନେ ମତବ୍ୟକ୍ତ କରିଛନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜିକୁ 5 ମାସରୁ ଅଧିକ ଦିନ ହେଲା ଭଦ୍ରକ ପୌରପାଳିକା ଅଞ୍ଚଳରେ, ମୁଖ୍ୟତଃ ଭଦ୍ରକର ପ୍ରଶାସନିକ ଦପ୍ତର ଜିଲ୍ଲାପାଳଙ୍କ ଅଫିସ ସାମ୍ନାଠାରୁ ଆରମ୍ଭ କରି ପୁଣି ଚରମ୍ପା ପର୍ଯ୍ୟନ୍ତ ଏବଂ କଲେଜ ଛକ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବ୍ୟବସାୟୀମାନେ, ଯେଉଁମାନେ କି ମ୍ୟୁନିସିପାଲିଟିରୁ ଘର ଏଗ୍ରିମେଣ୍ଟ ବେସିସ୍ରେ ନେଇକରି ବ୍ୟବସାୟ କରୁଥିଲେ, ମ୍ୟୁନିସିପାଲିଟି ତାଙ୍କଠୁ ପଇସା ନେଉଥିଲେ ଭଡ଼ା ବାବଦରେ, କିଛି ତାଙ୍କୁ ନ କହି ବେଆଇନ ଭାବରେ ସେ ଘର ଭାଙ୍ଗିଦେଲେ ଏବଂ ଦୋକାନୀ ବ୍ୟବସାୟୀ ଭାଇମାନେ ତାଙ୍କର ଜୀବନ ଜୀବିକା ହରାଇ ବସିଛନ୍ତି। 5 ମାସ ହେଇଗଲା, ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ବିକଳ୍ପ ବ୍ୟବସ୍ଥା, ଅର୍ଥାତ୍ ସେମାନଙ୍କୁ ଥଇଥାନ କରିବାର ଯୋଜନା ନ କରିବାରୁ ଆମେ ବାଧ୍ୟ ହେଉଛେ ବ୍ୟବସାୟୀ ଭାଇମାନେ ଆସନ୍ତା 19 ତାରିଖ ଦିନ ଏକଜୁଟ ହୋଇକି ଜିଲ୍ଲାପାଳ ଅଫିସ ଘେରାଉ କରିବେ। ସରକାର ଏବଂ ପ୍ରଶାସନ ଯଦି ଏ କଥାକୁ ତୁରନ୍ତ ଫଇସଲା ନ କରନ୍ତି, ଆମେ ବାଧ୍ୟ ହେବୁ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ, ଭଦ୍ରକ ବନ୍ଦର ମଧ୍ୟ ଡାକରା ଦେବୁ। ଏହି କଥା ନିଷ୍ପତ୍ତି କରିଛୁ। ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ, ସରକାରଙ୍କୁ, ନିର୍ବାଚିତ ଜନପ୍ରତିନିଧିଙ୍କୁ ଆମେ ସୂଚନା ସଦୃଶ ଆପଣମାନଙ୍କ ଜରିଆରେ ଅବଗତ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର ହଜାରରୁ ଅଧିକ ଦୋକାନୀଙ୍କର ଜୀବନ ଜୀବିକା ଛଡ଼େଇ ନିଆଯାଇଛି, ଦୋକାନ ଭାଙ୍ଗି ଦିଆଯାଇଛି। କିନ୍ତୁ ସରକାର ଯେଉଁ ଚିଠା ପ୍ରସ୍ତୁତ କରିଛନ୍ତି, ସେଇ ଚିଠା 660 ଜଣ ବୋଲି ସେଇ ଚିଠାରେ, ଆମେ ଯାହା କାଗଜ ଜିଲ୍ଲାପାଳ ଅଫିସରୁ ଦେଖୁଛୁ, 660 ଜଣଙ୍କ ନାଁ ଲିଷ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଜଣେ ବ୍ୟବସାୟୀକୁ କୌଣସି ଗୋଟେ ସ୍ଥାନରେ ଦୋକାନ କରିକିରି ତାକୁ ଥଇଥାନ କରିନାହାନ୍ତି। ଆପଣମାନେ ଜାଣିଛନ୍ତି, ମହାମାନ୍ୟ ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି, ଯେଉଁଠି ଦୋକାନୀମାନଙ୍କୁ ବା ଯେଉଁମାନେ ଅନଧିକାର ଚର୍ଚ୍ଚା କରିକିରି ସରକାରୀ ଜାଗାକୁ ଅବରୋଧ କରିଛନ୍ତି, ଆଗେ ସେମାନଙ୍କୁ ଥଇଥାନ କରିବେ, ତାପରେ ଯାଇକି ତାଙ୍କୁ ସେଠୁ ଉଚ୍ଛେଦ କରିବେ। ଦୁଃଖର ବିଷୟ, ସରକାର ଏବଂ ପ୍ରଶାସନ ଆମକୁ ଥଇଥାନ କରିବା ପୂର୍ବରୁ ବେଆଇନ ଭାବରେ ଆମକୁ ଉଚ୍ଛେଦ କରିଥିବାରୁ ଆମେ ତାର ପ୍ରତିବାଦ କରିବା ପାଇଁ ବାଧ୍ୟ ହେଉଛୁ। ଭଦ୍ରକରୁ ସୀତାକାନ୍ତ ପାଣିଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।